ଅମାବନା ବ୍ଲକରେ ବିକଶିତ ସଂକଳ୍ପ ଯାତ୍ରା ବରଗଡ଼ ଜିଲ୍ଲା ଅମାବନା ବ୍ଲକର କର୍ଲା ଗ୍ରାମ ପଞ୍ଚାୟତ ଲଖନପୁର ଗ୍ରାମ ପଞ୍ଚାୟତରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ସ୍ୱାଗତ କରାଯାଇଛି। ଏଥିରେ ଅମାବନା ବ୍ଲକର ବିଡ଼ିଓ ଶଙ୍କର ବାଗ, ବିଏସ୍ଏସ୍ଓ ଟିକେଶ୍ୱର ପଟେଲ, କର୍ଲା ଗ୍ରାମ ପଞ୍ଚାୟତର ପିଇଓ ସୁଶାନ୍ତ ବାଗ, ସିଡ଼ିପିଓ ଅମାବନା ଅର୍ଚ୍ଚନା ରାଉତ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଭାରତ ମାଟି ଜାଗାରେ ଉପସ୍ଥିତ ଅଛନ୍ତି ଆମର ବିଡ଼ିଓ ସାର୍ ଏବଂ ଯେକୌଣସି ବି ସରକାରୀ କର୍ମଚାରୀ ସାର୍ମାନେ ଅଛନ୍, ସମସ୍ତଙ୍କୁ ଆମ ସଂକଳ୍ପ ବିକଶିତ ଭାରତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଜ୍ଞା, ଆଜି ଆପଣମାନଙ୍କ ଗହଣ ବି ଆମେ ପ୍ରଧାନମନ୍ତ୍ରୀ କିଛି ସ୍ପିଚ୍ ଭିଡ଼ିଓ ଏବଂ କେତେ ବିକଶିତ ହେଇଛି ଓଡ଼ିଶା ଅଞ୍ଚଳ ସେଥିରେ କିଛି କ୍ଲିପ୍ ଆମେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉ, ସେଟା ଏଣ୍ଡିଂ ଟାଇମ୍ରେ ଦେଖାଉ। ଭାରତ ତରଫରୁ ଆସିଥିବା ରଥକୁ ଆମେ ସ୍ୱାଗତ କରୁଛୁ ଅମାବନା ବ୍ଲକ ତରଫରୁ। କର୍ଲାରେ ଯେହେତୁ ପ୍ରଥମେ ପାଦ ଥାପିଛେ ରଥ, ଆମେ ବ୍ଲକ ତରଫରୁ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କେନ୍ଦ୍ର କାର୍ଯ୍ୟକାରୀ ହେଉଛେ। ଆଉ ଯେନ୍ଟାକି ଆମେ ଛଅଟା ସେବାକେ ନେଇକରି କାମ କରୁଛୁ, ଆଉ ସେଇ ସେହି ସେବାଟା ଗୋଟେ ଶିଶୁର ଆଉ ଗୋଟେ ମାଆର ସର୍ବାଙ୍ଗୀନ ବିକାଶର ଲାଗି, ଆଉ ଶାରୀରିକ, ମାନସିକ, ସାମାଜିକ ଯାହା ବି ଅଛେ ସବୁ ବିକାଶର ଲାଗି ଆମେ କାମ କରୁଛୁ।